ତାପରେ ଓହୋ କି ଗରମ। ଆରେ ବାପା ଏବେ ତ ଏତେ ଗରମ ହେଇନି, ତମେ ଏସି କାଇଁ ଚଲଉଛ? ଏସି ନ ଚଲେଇ ଫ୍ୟାନ୍ ଚଲାଉନ। ଏଥିରେ କେତେ ବିଦ୍ୟୁତ ଖର୍ଚ୍ଚ ହଉଛି କହିଲ? ଆରେ ହଁ ଧାରା ଠିକ କହୁଛି। ଆରେ ପାଣି ତ ବ୍ୟବହାର କରୁଛୁ, ଟ୍ୟାପଟା କାଇଁ ଖୋଲା ରଖିଛୁ? ଏଥିରେ କେତେ ପାଣି ନଷ୍ଟ ହଉଛି କହିଲୁ? ତୋରି ପାଇଁ ମତେ ଦିନରେ 2 ଥର ମୋଟର ଚଲେଇବାକୁ ପଡୁଛି, ବୁଝିଲୁ? ସରି ମାମା, ତମେ ଠିକ କହୁଛ। ଆମ ସ୍କୁଲରେ ବି କହୁଥିଲେ ନିଜର ଆବଶ୍ୟକତା ଠାରୁ ଅଧିକ ପାଣି ନଷ୍ଟ କରିବା କଥା ନୁହେଁ। ହଁ ଟା ଭଲ ବୁଝିଛୁ। ଆଉ ପାଣି ନଷ୍ଟ କରିବନି ହେଲା। ଆରେ ବର୍ଷା, ଏ ତୁ କଣ କରୁଛୁ? ଆରେ କାକି ଦେଖିପାରୁନ କି ଉପରେ ବସିକି ପାଠ ପଢୁଛି। ବାହାର ଆଲୋ ଯଦି ବ୍ୟବହାର କରି ହଉଛି, ଅଯଥାରେ ଲାଇଟ୍ ଜାଳି ବିଦ୍ୟୁତ ଖର୍ଚ୍ଚ କରିବା କାହିଁକି? ଆରେ କାକି ଠିକ କହିଲା। ଆମ ସ୍କୁଲରେ ବି ସାର୍ କହିଥିଲେ ବିଦ୍ୟୁତ ଶକ୍ତି ଅପଚୟ କରିବା ଅନୁଚିତ। ଦେଖ ମା, ଟିକେ ଟିକେ ଯଦି ଆମେ ବିଦ୍ୟୁତ ସଞ୍ଚୟ କରିବା ତ ସାରା ଦେଶରେ କେତେ ବିଦ୍ୟୁତ ସଞ୍ଚୟ ହେବ କହିଲୁ? ହେଇ ଦେଖ, ଏବେ ତ ଲାପଟପଟା କଣ ଅଛି ତ ପ୍ଲଗ କାହିଁ ଲାଗିଛି? ଯେତେବେଳେ ଆମର ଲାପଟପ କମ୍ପ୍ୟୁଟରରେ କାମ ସରିଯିବ ସେତେବେଳେ ଆମେ ସୁଇଚ୍ ଅଫ୍ କରି ରଖିଦେବା, ବୁଝିଲେ ନା? ଆରେ ବାପା, ତମେ ତ ଷ୍ଟେଟନର କରୁନ, ତ ଷ୍ଟେଟନର ମେସିନ୍ କାଇଁ ଖୋଲା କାଇଁ ପ୍ଲଗ ଲଗିଛ? ଆରେ ସରି ଘରେ, ମୁଁ ଲକ୍ଷ୍ୟ କରିଦେଲି। ଏଠି ଆମର କେତେ ବିଦ୍ୟୁତ ଖର୍ଚ୍ଚ ହଉଛି କହିଲ ବାପା? ରୂପା, ଆରେ ରୂପା, ଏବେ କଣ କରୁଛୁ? ଫ୍ରିଜର ବୋତଲ କାଇଁ ଖୋଲା ରଖିଛୁ? ଖାଇବା କ୍ଷୀରଟା ବରଫ ହୋଇଯାଇଛି ତ ଟିକେ ଗରମ କରୁଛି। କ୍ଷୀରଟା ତରଳି ଗଲା ପରେ ଗରମ କରିନଥିଲେ ହୋଇନଥାନ୍ତା? ଏଥିରେ ଆମର କେତେ ଗ୍ୟାସ ନଷ୍ଟ ହେଉଛି କହିଲୁ? ହଉ ଶୁଣ, ଫ୍ରିଜର ଡୋର ବେଶୀ ସମୟ ଖୋଲା ରଖିବନି, ଆଉ ଗରମ ଖାଦ୍ୟ ଫ୍ରିଜରେ ରଖିବନି। ତା ଛଡ଼ା ଡିଜେର ୱାଟର ହିଟରରେ ବେଶୀ ସମୟ ନା କାମ ସରିଗଲା ପରେ ତାକୁ ବନ୍ଦ କରି ରଖିଦେବୁ। ହଉ ଏବେ ଖାଇବା ନେଇକି ଆସ। ଆରେ ତମେ କଣ କରୁଛ? ଏ ଗଛ ଛୁଇଁଛ କାହିଁକି? ଏ ଗଛ ଯୋଗୁଁ ଆମର ବର୍ଷା ହଉଛି। ଏ ଗଛରୁ ଅମ୍ଳଜାନ ପାଉଛୁ। ଏ ଗଛଠାରୁ ଆମେ ଆହୁରି ଫଳ ମୂଳ ପତ୍ର କେତେ ପାଉଛୁ। ହଁ କାକି, ତମେ ଠିକ କହୁଛ। ଏବେ ଆମେ ଗଛର ପତ୍ର ଛିଣ୍ଡାଇବା ନାହିଁ। ହଉ ଆସ ଖାଇବା ଆସ। ଆରେ ତମେ ମାନେ କାଇଁ ଟିଭି ଦେଖୁନ? ଟିଭିଟା କାଇଁ ବନ୍ଦ କରିଛ? ସରି ଧାରା, ମୁଁ ଲକ୍ଷ୍ୟ କରିନଥିଲି। ଏଥିରେ କେତେ ବିଦ୍ୟୁତ ନଷ୍ଟ ହେଉଛି କହିଲ ବାପା? ପିଲାମାନେ, ଆମେ ଯଦି ଏହି ଭାବରେ ଏତିକି ବିଦ୍ୟୁତ ସଞ୍ଚୟ କରି ରଖିବା ତାହେଲେ ଆମ ଦେଶ ଏକ ବିରାଟ ଶକ୍ତି ସଂକଟରୁ ରକ୍ଷା ପାଇପାରିବ। ତ ଏବେ ସମସ୍ତେ କୁହନ୍ତୁ, ଶକ୍ତି ବଞ୍ଚାଇବା, ଦେଶକୁ ଆଗେଇ ନେବା। ଟପେ ଟପେ ପାଣି ମିଶି ଯେମିତି ସମୁଦ୍ର, ସେହିଭଳି ଯଦି ପ୍ରତ୍ୟେକ ପରିବାରରେ ଶକ୍ତି